ଚାରିଦିନର ଜୀବନରେ କେବଳ ଗୋଟିଏ ଦିନର ଭଲ ପାଇବା କହିବା ବହୁତ ମୁସ୍କିଲ ଥିଲା। କିନ୍ତୁ ସତ ଥିଲା ମୋର ଭଲ ପାଇବା। ପ୍ରଥମ ଥର ଦେଖା ହେଇଥିଲା ଆମର ତାହା ବି ବହୁତ ଦିନ ପରେ। ଜୀବନଠୁ ଅଧିକ ଭଲ ପାଉଥିଲି ମୁଁ। ଜାଣିଥିଲ ତାହା ତୁମେ। 12 ବର୍ଷର ଏହି ଭଲ ପାଇବାର ସାକ୍ଷୀ ଥିଲ ତାହା ତୁମେ। ଜାଣିନାହିଁ ମୁଁ କେଉଁ ଦୁନିଆର ଅଟୋଇ ତୁମେ ପରି। ଅଦିନେ ତୁମେ ଛାଡ଼ି ଚାଲିଗଲ ମୋଠାରୁ ବିଦାୟ ନେଇ। କଳ୍ପନା କରି ମୁଁ କେମିତି ବଞ୍ଚିବି ଆଉ। ଥିଲା ଏହା ମୋ ମନର ଭାବନା ତୁମ ବିନା କେମିତି ବଞ୍ଚିବି ଆଉ। ଭୁଲି ଯାଇଥିଲି ମୁଁ ଜୀବନର ମାନେ। ମୋ ପରିବାର ତ ତୁମେ ଖାସ୍ ନୁହେଁ। ଅନୁତାପ କେବେ ମୁଁ କରିବି ନାହିଁ। ବିଦାୟ ଦଉଛି ମୁଁ ଆଜି ତୋତେ।